ସମର ଆଫ୍ଟରନୁନ୍ରେ ସମସ୍ତଙ୍କୁ କିଛି ନା କିଛି ଥଣ୍ଡା ପିଇବାକୁ ନିଶ୍ଚିନ୍ତ ଇଚ୍ଛା ହୁଏ, କାହିଁକି ନା ଏତେ ଗରମରେ ଚା ତ ପିଇବା ସମ୍ଭବ ନୁହେଁ। ତେଣୁ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏକ ଥଣ୍ଡା ରେସିପି, ଯାହାକୁ ଆପଣ ବିନା ଗ୍ୟାସ୍ ଜଳାଇ 5 ମିନିଟ୍ରେ ଫଟାଫଟ ତିଆରି କରି ସର୍ଭ କରିପାରିବେ। ନୋକୁ କୋଲ୍ଡ କଫିର ରେସିପି ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓ ପସନ୍ଦ ଆସୁଛି ତେବେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଫେସବୁକ୍ ପେଜ୍କୁ ଲାଇକ୍ ଓ ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। କୋଲ୍ଡ କଫି ତିଆରି କରିବା ପାଇଁ ବ୍ଲେଣ୍ଡିଙ୍ଗ ଜାର୍ରେ ମୁଁ ଏଠି ନେଇଛି କଫି ପାଉଡ଼ର 1 ଟେବୁଲ୍ସ୍ପୁନ୍, ଏଇଟା ଇନ୍ଷ୍ଟାଣ୍ଟ କଫି ପାଉଡ଼ର। ଚିନି ମୁଁ ନେଇଛି 1.5 ଟେବୁଲ୍ସ୍ପୁନ୍। ଏବେ ଏଥିରେ ମୁଁ ଟିକିଏ ପାଣି ଆଡ଼୍ କରିନେବି ଓ ଆକୁ ବ୍ଲେଣ୍ଡ କରିନେବି। ଯେତିକି ଆମାଉଣ୍ଟ ମୁଁ ଏଠି ୟୁଜ୍ କରୁଛି ସେଥିରେ ପାଖାପାଖି 1.5 କପ୍ କଫି ଆମର ତିଆରି ହୋଇଯିବ, ଯେଉଁଟା କଫି ମଗ୍, ବଡ଼ ମଗ୍, ସେଥିରେ 1.5 କପ୍ କଫି ତିଆରି ହେବ। ଏବେ ଦେଖନ୍ତୁ ଏଇଟା ମୁଁ ବ୍ଲେଣ୍ଡ କରିନେଇଛି। ଏବେ ମୁଁ ଏଥିରେ କିଛି ଆଇସ୍ କ୍ୟୁବ୍ସ ଆଡ଼୍ କରିନେବି। ଏବେ ମୁଁ ଏଥିରେ ଆଡ଼୍ କରିବି 1 ପିଞ୍ଚ ଚକୋଲେଟ୍ ପାଉଡ଼ର, ଏଇଟା ଟୋଟାଲି ଅପ୍ସନାଲ୍, ଚକୋଲେଟ୍ ପାଉଡ଼ର ବା କୋକୋଆ ପାଉଡ଼ର ମୁଁ ଏଠି ଆଡ଼୍ କରିନେଇଛି, ଏଇଟା ଟୋଟାଲି ଅପ୍ସନାଲ୍। ଯଦି ଆପଣଙ୍କ ପାଖରେ ନାହିଁ ତେବେ ଆପଣ ଏଇଟା ସ୍କିପ୍ କରିପାରନ୍ତି। ଏଠି ମୁଁ 1 କପ୍ କ୍ଷୀର, ଥଣ୍ଡା କ୍ଷୀର ଆଡ଼୍ କରିନେଇଛି, ଯେଉଁଟାକି ମୁଁ ସୁଟ୍ କରିବା ପାଇଁ ଭୁଲିଗଲି। ଏବେ ମୁଁ ଏଥିରେ ଆଡ଼୍ କରିନେବି 2.5 ଟେବୁଲ୍ସ୍ପୁନ୍ ପାଖାପାଖି ଭ୍ୟାନିଲା ଆଇସ୍କ୍ରିମ୍, ଢେର ସାରା ଭ୍ୟାନିଲା ଆଇସ୍କ୍ରିମ୍ ମୁଁ ଆଡ଼୍ କରିବି, ଆପଣମାନେ ନିଜ ହିସାବରେ ଏହାକୁ କମ୍ ବେଶୀ କରିପାରନ୍ତି। ଏବେ ଆକୁ ମୁଁ ବ୍ଲେଣ୍ଡ କରିନେବି ପୁଣି ଥରେ। ଦେଖନ୍ତୁ ଏବେ ମୋର କୋଲ୍ଡ କଫି ରେଡ଼ି ହୋଇଯାଇଛି। ଏବେ ଆକୁ ଆମେ ସର୍ଭ କରିବା। ଏଠି ମୁଁ ପୂର୍ବରୁ 10-15 ମିନିଟ୍ ପୂର୍ବରୁ ଗ୍ଲାସ୍କୁ ଫ୍ରିଜ୍ରେ ରଖିଦେଇଥିଲି, କାହିଁକିନା ମୁଁ ଏଇଟାକୁ ଚକୋଲେଟ୍ ସିରପ୍ରେ ଗାର୍ନିସିଂ କରିବି, ତ ଚକୋଲେଟ୍ ସିରପ୍ଟା ଯେମିତି ଗ୍ଲାସ୍ରେ ଲାଗିକି ରହିବ ସେଥିଲାଗି ମୁଁ ଆଗରୁ ତାକୁ ଫ୍ରିଜ୍ରେ ଟିକିଏ ସମୟ ଥଣ୍ଡା କରିନେଇଥିଲି। ଏବେ ଏଥିରେ ମୁଁ କଫିକୁ ଆଡ଼୍ କରିନେବି। ଏବେ ଏଥିରେ ଗାର୍ନିସିଂ ପାଇଁ ମୁଁ ଏଥିରେ ଭାନିଲା ଆଇସ୍କ୍ରିମ୍ ଅଳ୍ପ ଟିକିଏ ଆଡ଼୍ କରିନେବି, ତା ସହ କୋକୋଆ ପାଉଡ଼ର ମଧ୍ୟ ଅଳ୍ପ ଟିକିଏ ଆଡ଼୍ କରିନେବି। ଏବେ ଦେଖନ୍ତୁ କୋଲ୍ଡ କଫି ସର୍ଭ କରିବା ପାଇଁ ପୁରା ରେଡ଼ି ହୋଇଯାଇଛି। ତେବେ ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଛି ତେବେ ଆପଣ ନିଜ ଫ୍ରେଣ୍ଡ ଓ ଫ୍ୟାମିଲି ମେମ୍ବରଙ୍କ ସହ ଏହାକୁ ସେୟାର ନିଶ୍ଚିତ ଭାବରେ କରନ୍ତୁ।